ମାଟି ହାଣ୍ଡି ଚିକେନ ତ ସେଥିପାଇଁ ମୁଁ ଚିକେନ ନେଇଛି ଆଳୁ ପିଆଜ ଟମାଟୋ ଧନିଆ ପତ୍ର ଆଉ ଇଏ ଅଦା ରସୁଣର ପେଷ୍ଟ ସବୁ ମସଲା ଆଉ ଗୋଟା ମସଲା ନେଇଛି ଏଠି ଲୁଣ ତ ଚାଲନ୍ତୁ ଏବେ ଆକୁ ମିକ୍ସ କରିବା ସବୁ ଆଉ ଏଠି ପକେଇଦେବା ପିଆଜ ଅଦା ରସୁଣର ପେଷ୍ଟ ଆମର ଏଥିରେ ବି ସବୁ ମସଲା ମସଲି ଦେଇଦେବା ଗୋଟା ମସଲା ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ସବୁ ମିଶେଇକି ଦେଇଦେବା ଚିକେନ ମସଲା ଧନିଆ ଗୁଣ୍ଡ ଏବେ ଦେଇଦେବା ଟମାଟୋ କରିଦେବା ଆଗକୁ ମିକ୍ସ କରିବା ଲୁଣ ଦେଇକି ଏବେ ଦେଇଦେବା ଟମାଟୋ ଆମେ 15 ମିନିଟ ଖଣ୍ଡେ ଛାଡ଼ିଦେବା ଏମିତି ଏବେ ଗ୍ୟାସ ଉପରେ ମୁଁ ହାଣ୍ଡି ବସେଇଛି ତାହେଲେ ତେଲ ଦେଇଦେବା ଏବେ ଏଥିରେ ଗୋଟା ଗରମ ମସଲା ପକେଇଦେବା ଏବେ ଏଥିରେ ଆମର ଚିକେନ ଦେଇଦେବା ତେଲ ତାତିଗଲାଣି ଆଉ ଉପରେ ଆମର ଆଳୁ ଦେଇଦେବା ଦେଇଦେଇଛି ତାପରେ ଢାଙ୍କୁଣି ଘୋଡ଼େଇଦେବି ଆଉ ଉପରେ ପାଣି ବେଲା ଥୋଇଦେବା ମୋର ଏଇଟା ବଡ ଅଛି ଢାଙ୍କୁଣି ସେଥିପାଇଁ ମୁଁ ପାଣି ବେଲାରେ ରେଡି କରୁଛି ଆପଣ ଯଦି ଅଟା ଦେଇପାରିବେ ତାହେଲେ ଆପଣଙ୍କର ସମାନ ଢାଙ୍କୁଣି ଥିବା ଦରକାର ଆକୁ ବି ଆମେ ଏମିତି ଅଧଘଣ୍ଟା ବସେଇଦେବା ପୁରା ଲୋ ମିଡିୟମ ଜାଳରେ ଅଧଘଣ୍ଟା ପରେ ଦେଖିବା ଚିକେନ ଆମର ହେଇଯାଇଥିବ ଏବେ ତ ଆମର ଅଧଘଣ୍ଟା ହେଇଗଲାଣି ଏବେ ଆକୁ ହାଣ୍ଡିକି ହଟେଇଦେବା ଆମର ରେଡି ହେଇଯାଇଛି ମାଟି ହାଣ୍ଡି ଚିକେନ ବଢିଆ ଭାବରେ ସିଝି ଯାଇଛି ପୁରା ଏବେ ଆକୁ ଧନିଆ ପତ୍ର ଦେଇ ଓହ୍ଲାଇଦେବା ଚାଲନ୍ତୁ ଏବେ ଟେଷ୍ଟ କରିବା ଆମର ମାଟି ହାଣ୍ଡି ଚିକେନ ନମସ୍ତେ ଆଶା କରୁଛି ଭଲ ଥିବେ ସମସ୍ତେ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓକୁ ବହୁତ ବହୁତ ସ୍ୱାଗତ ତ ଆଜିର ଖାଇବାରେ ଅଛି ପଖାଳ ଭାତ ମାଟି ହାଣ୍ଡି ଚିକେନ ଆଉ ଆମର ଝୁଡୁଙ୍ଗ ଆଳୁ ରାଇତା ତ ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା ପ୍ଲିଜ୍ ଇଟିଂ ସୋ ପ୍ରଥମ ଥର ପାଇଁ ଆଜି ବନେଇଥିଲୁ ଭଲ ଲାଗୁଛି ମାଟି ହାଣ୍ଡି ଚିକେନ ମାଟିରେ ଗୋଟେ ଗୋଟେ ବାସନ ଆସୁଛି
ଆଶା କରୁଛୁ ଆପଣଙ୍କ ଭିଡିଓଟି ଭଲ ଲାଗିଥିବା। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର ଆଣ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡିଓରେ। ରହୁଛୁ, ନମସ୍କାର।